ଛାତ ଉପରେ ଲୁଚିଥିବା ସେହି 5 ଜଣ। ଏମାନେ କୌଣସି ସାଧାରଣ ଚୋର ନଥିଲେ। ସେମାନେ ହଠାତ୍ ଆସି ଡକାୟତି କରିନଥିଲେ। ସେମାନେ ମାସ ମାସ ଧରି ପ୍ରସ୍ତୁତି କରିଥିଲେ। ତଦନ୍ତରେ ଜଣାପଡ଼ିଲା ସେମାନେ ବାରମ୍ବାର ସେଲମ ଷ୍ଟେସନକୁ ଆସି ଟ୍ରେନ୍ର କୋଚ୍ ପୋଜିସନ୍, ସୁରକ୍ଷା ବ୍ୟବସ୍ଥା ଏବଂ ଆର୍ବିଆଇର କନସାଇନମେଣ୍ଟ କେଉଁଦିନ ପଠାଯାଏ ସେ ସବୁ ଉପରେ ନଜର ରଖିଥିଲେ। ଅର୍ଥାତ୍ ଏହା କୌଣସି ଆକସ୍ମିକ ଚୋରି ନୁହେଁ, ଏହା ଥିଲା ମାସ ମାସ ଧରି ଯୋଜନା କରାଯାଇଥିବା ଗୋଟିଏ ମିଶନ। କିନ୍ତୁ ଏହି ବଡ଼ ଯୋଜନାରେ ସବୁଠାରୁ ବଡ଼ ବିପଦ ଥିଲା ଟ୍ରେନ୍ର ଛାତ। ସେଲମରୁ ବୁଦ୍ଧାଚଳମ୍ ପର୍ଯ୍ୟନ୍ତ ରେଳପଥ ଡିଜେଲ ଇଞ୍ଜିନରେ ଚାଲୁଥିଲା। ଅର୍ଥାତ୍ ଟ୍ରେନ୍ର ଉପରେ କୌଣସି ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର ନଥିଲା। କିନ୍ତୁ ବୁଦ୍ଧାଚଳମ୍ ପରେ ଡିଜେଲ ଇଞ୍ଜିନ୍ ବଦଳାଯାଇ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଲଗାଯାଏ। ସେଠାରୁ ଆରମ୍ଭ ହୁଏ 25,000 ଭୋଲ୍ଟର ଓଭରହେଡ୍ ବିଦ୍ୟୁତ ତାର। ସେହି ତାରକୁ ବୁଲେ ଛୁଇଁଦେଲେ ମୃତ୍ୟୁ ପ୍ରାୟ ନିଶ୍ଚିତ। ଏହି କାରଣରୁ ଚୋରମାନଙ୍କ ପାଖରେ ବହୁତ କମ୍ ସମୟ ଥିଲା। ରାତି ପ୍ରାୟ 10:15। ଘଣ୍ଟାକୁ ପ୍ରାୟ 70 କିଲୋମିଟର ବେଗରେ ଦୌଡ଼ୁଥିଲା ଡିଜେଲ ଇଞ୍ଜିନ୍ର ଶବ୍ଦ, ରେଳଚକ୍ରର ଗର୍ଜନ ଯେ କାହାକୁ କିଛି ଶୁଣାଯାଉନଥିଲା। ଏହି ସୁଯୋଗର ଫାଇଦା ନେଲେ ସେହି 5 ଜଣ। ସେମାନେ ପାର୍ସଲ କୋଚ୍ର ଛାତ ଉପରେ ଗୋଟିଏ କଟର ମେସିନ୍ ଚଲାଇବା ଆରମ୍ଭ କଲେ। ଲୁହା କଟା ଯାଉଥିଲା, କିନ୍ତୁ ଟ୍ରେନ୍ର ଭୟଙ୍କର ଶବ୍ଦରେ ସେହି ଶବ୍ଦ ସମ୍ପୂର୍ଣ୍ଣ ହଜିଯାଉଥିଲା। କିଛି ସମୟ ମଧ୍ୟରେ ଛାତରେ ପ୍ରାୟ 2 ଫୁଟ ଲମ୍ବା ଓ 2 ଫୁଟ ଚଉଡ଼ା ଗୋଟିଏ ଗର୍ତ୍ତ ତିଆରି ହୋଇଗଲା। ତାପରେ 2 ଜଣ ଚୋର ରଶି ସାହାଯ୍ୟରେ ଧୀରେ ଧୀରେ ପାର୍ସଲ କୋଚ୍ ଭିତରକୁ ଓହ୍ଲାଇଲେ। ସେମାନଙ୍କ ସାମ୍ନାରେ ଥିଲା 226ଟି ସିଲ୍ ହୋଇଥିବା କାଠ ବକ୍ସ। ପ୍ରତ୍ୟେକ ବକ୍ସରେ କୋଟି କୋଟି ଟଙ୍କାର ନୋଟ୍। ଚୋରମାନେ ଗୋଟିଏ ପରେ ଗୋଟିଏ ବକ୍ସ ଖୋଲିବା ଆରମ୍ଭ କଲେ। ଚୋରମାନେ ଟଙ୍କା ଭରିବା ପାଇଁ ଲୁଙ୍ଗିର ବ୍ୟବହାର କରିଥିଲେ। ଗୋଟିଏ ପରେ ଗୋଟିଏ ନୋଟ୍ ଭରିବା ଆରମ୍ଭ କଲେ। କିଛି